ଦେଇ ଆସିଲାଣି ପ୍ରାୟ 20-30 ବର୍ଷ ତାଠୁ ଆଉ ବଢ଼ଉନି କାହିଁକି ନା ଏ ଲୋକ ତମକୁ ବି ଖାଇଯିବେ ସେଇ ଦୁଇ ଇଚ୍ଛା ପାଇଲେ ଡାକ ନହେଲେ ଡାକ ଏ ଓଡ଼ିଶାବାସୀ ଭୁବନେଶ୍ୱର ବାସୀ ଜଟଣୀ ଖୋର୍ଦ୍ଧା ବାଲିଅନ୍ତା ବାରଣବାସୀ ମୁଁ ଆପଣମାନଙ୍କୁ ବିନମ୍ର ଭାବେ ନିବେଦନ କରୁଛି ଏତେ ଗଣେଶ ପୂଜା କରନି ମୁଁ ହାରାହାରି 300 ଗଣେଶ ପୂଜା ଯାଇଛି ଗଲା ସିଜିନ୍ରେ ଏତେ ଦେବୀ ପୂଜା କରନି ହାରାହାରି 150 ଭଳିଆ ଦେବୀ ପୂଜା ପ୍ରତି ବର୍ଷ 10-15 ବଢ଼ୁଛି ଆମେ ପ୍ରତିନିଧି କେଉଁଠୁ ପଇସା ପାଇବୁ ଏତେ ଦେବୁ ସବୁ ମେଢୁ ମୁଁ ଆଇଲାଣି 11ଟା ତାଠୁ ତନ୍ଦ୍ର ହାରିଆ ସାରିକି କେତେ ତଥାପି ଗୋଟେ ପୂଜା ମଣ୍ଡପ ଯାଉଛି 2000 ପ୍ରତି ପୂଜା ମଣ୍ଡପ ପରେ 2000 ଶୁଣନ୍ତୁ ଆମର ସବୁ ଫିକ୍ସ ଆଜି ଅଛି ଡ୍ରାମା 5 ଗାଁ 5000 ମେଲୋଡ଼ି 5000 ଯେଉଁ ପାତରପଡ଼ା ଆଜି ମେଲୋଡ଼ି ଅଛି 5000 ଏଇନା ମୁଁ ଆଇଲି 7ଟା କାର୍ତ୍ତିକ ମେଳ 2000 ସରସାଇ ମେଳା 2000 ଯଜ୍ଞ 1000 ଅଷ୍ଟପ୍ରହରୀ 1000 ବାଦିପାଲା 1000 କ୍ରିକେଟ 5000 ଫୁଟବଲ 5000 ଆମର ଫିକ୍ସ ଆପଣ ନିଜେ ଦେଉଛନ୍ତି ଦେଇ ଆସିଲାଣି ପ୍ରାୟ 20-30 ବର୍ଷ ତାଠୁ ଆଉ ବଢ଼ଉନି କାହିଁକି ନା ଏ ଲୋକ ତମକୁ ବି ଖାଇଯିବେ ଯଦି 3000 ଥର କରିଦେବି ଆର ଥର ବି ସେ କହିବେ 5 ସେଇ 2 ଇଚ୍ଛା ପାଇଲେ ଡାକ ନହେଲେ ଡାକ ପୂଜା ସଂଖ୍ୟା ବଢ଼ିଗଲାଣି ବହୁତ ସାଇ ସାଇ ଏମିତି ବଢ଼ିଆ ସାଇ ସାଇ ସାଇର 2-2 ଆଉ ଏ ଫୁଟବଲ ମ୍ୟାଚ୍ କମି କମି ଯାଉଛି ନା ସେଠି କେତେ ଯାଏ 5 ଫୁଟବଲ କ୍ରିକେଟ ହକି 5 5000 5000 5000